ଆଜି ସକାଳୁ ସକାଳୁ ମୋ ସାଙ୍ଗର ଗୋଟେ ପୁଅ ହେଇଛି, ମୁଁ ବାହାରିଲି ତାକୁ ଦେଖା କରିବା ପାଇଁ ଏବଂ ବାଟରୁ କିଛି ମିଠା ନେଇଗଲି ଏବଂ ଗୋଟେ ଫୁଲ ତୋଡ଼ା ତା ପାଇଁ ନେଇଗଲି। ସେ ଅଛି ଅନୁଗୁଳ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ, ଚାଲନ୍ତୁ ଏବେ ତାକୁ ଦେଖା କରିଯିବା। ଦେଖିପାରୁଥିବେ ମୋ ସାଙ୍ଗର ଆଜି ଗୋଟେ ପୁଅଟେ ହେଇଛି। ସାଙ୍ଗ କଂଗ୍ରାସ। ସାଙ୍ଗ ମିଠା ଖାଲି ସାଙ୍ଗ ମିଠା ଆଣିବ? ଖାଲି ମିଠା କାଇଁ ମିଠା? ଖାଲି ଏ ମିଠା ସାଙ୍ଗ ଦେଖିଆ ମିଠା ଦେଖିଆ। ଖାଲି ଭାତ ତରକାରୀ ଆଣିଛୁ, କହୁଛି ମିଠାରା। କହିବୁ ବହୁତ ଖୁସି ବହୁତ ବହୁତ ଖୁସି। ଖୁସି। କଣ ଦବୁ ଆଜି? ସାଙ୍ଗ କଣ ଖାଇବୁ ଖାଲି କହ। ମୋ ସାଙ୍ଗ ଖାଲି ଖାଇବା ଜିନିଷ ଛଡା ଆଉ କିଛି ନାହିଁ ନା ଦୁନିଆରେ। କଣ ଖାଇବୁ କହୁନୁ? ବିଦେଶୀ ମୁଇଁ ଖାଉନି ଆଇଁଷ। ଯିବା। ମୁଇଁ ଖାଉନି ଆଇଁଷ।